ଆମେ ପଢ଼ୁଥିଲେ ସଂଶ୍ଲେଷିତ ତନ୍ତୁ ଅଫ୍ ପ୍ଲାଷ୍ଟିକ୍। ମୁଁ ପ୍ରିଭିୟସ୍ କ୍ଲାସ୍ରେ ରେୟନ୍ ଯାଏଁ ଡିସ୍କସନ୍ ଅଲରେଡ଼ି କରିସାରିଛି। ତାହେଲେ ଆମେ ଯେମିତି ପ୍ରିଭିୟସ୍ କ୍ଲାସ୍ରେ ଡିସ୍କସନ୍ କରିଥିଲେ, ରେୟନ୍ ହେଉଛି ଗୋଟେ ମନୁଷ୍ୟକୃତ ତନ୍ତୁ ଯେଉଁଟାକି ସାଇଣ୍ଟିଷ୍ଟମାନେ ତିଆରି କରିଥାନ୍ତି ବିଜ୍ଞାନଗାରରେ। କେମିତି କରିଥାନ୍ତି ମୁଁ କହିଦେଇଛି ଅଲରେଡ଼ି। ତାହେଲେ ନାଇଲନ୍ ଦେଖ, ନାଇଲନ୍ ବି ହେଉଛି ସେମିତି ଆଉ ଗୋଟେ ମନୁଷ୍ୟକୃତ ତନ୍ତୁ। 1931 ଆମେରିକାର ନ୍ୟୁୟର୍କ ସହରରେ ଏବଂ ଇଂଲଣ୍ଡର ଲଣ୍ଡନ ସହରରେ ଏକା ସମୟରେ ନାଇଲନ୍ ପ୍ରସ୍ତୁତ କରାଯାଇଥିଲା। ସେଥିପାଇଁକି ନ୍ୟୁୟର୍କର NY ଆଉ ଲଣ୍ଡନର LON ସେଇକି ନାଇଲନ୍ ୱାର୍ଡ଼ଟା ସୃଷ୍ଟି ହେଇଛି। ତାହେଲେ ତୁମକୁ ଯଦି କ୍ୱେଶ୍ଚିନ୍ ଆସିଲା ନାଇଲନ୍ ଶବ୍ଦର ସୃଷ୍ଟି କେମିତି ହେଇଛି, ତାହେଲେ ତୁମେ କ'ଣ ଲେଖିବ, ନାଇଲନ୍ଟା ନ୍ୟୁୟର୍କ ଏବଂ ଲଣ୍ଡନ ସହରରେ ଏକା ସମୟରେ ଯେହେତୁ ପ୍ରସ୍ତୁତ ହୋଇଥିଲା ସେଥିପାଇଁ ନ୍ୟୁୟର୍କର NY ଆଉ ଲଣ୍ଡନର LON ମିଶାଇକି ନାଇଲନ୍ ଶବ୍ଦର ସୃଷ୍ଟି ହୋଇଛି। କୌଣସି ପ୍ରାକୃତିକ ପ୍ରାଣୀଜ ହେଉ କିମ୍ବା ଉଦ୍ଭିଦଜ ହେଉ ବସ୍ତୁ ବ୍ୟବହାର ନକରି ଏହି କୃତ୍ରିମ କୋଇଲା, ଜଳ ଏବଂ ବାୟୁର ପ୍ରସ୍ତୁତ କରାଯାଇଥିଲା। କେଉଁଠୁ ତିଆରି ହେଇଛି, କୋଇଲା, ଜଳ ଆଉ ବାୟୁରୁ ତିଆରି ହେଇଥିଲା। ତା ଦେହରେ ପ୍ରାଣୀଜ କିମ୍ବା ଉଦ୍ଭିଦଜ ପ୍ରାକୃତିକ ଜିନିଷ କିଛି ନଥିଲା। ଠିକ୍ ଅଛି, ଏବେ ଦେଖ ନାଇଲନ୍ ତନ୍ତୁର ଧର୍ମ ଓ ଉପଯୋଗିତା କ'ଣ। ନାଇଲନ୍ ତନ୍ତୁ ଶକ୍ତ, ସ୍ଥିତିସ୍ଥାପକ ମାନେ ଇଲାଷ୍ଟିକ୍ ଏବଂ ହାଲୁକା ଅଟେ। ଏହା ଚକ୍ଚକ୍ କରେ ଏବଂ ସହଜରେ ସଫା କରି ହୁଏ। ତେଣୁ ନାଇଲନ୍ ତନ୍ତୁରୁ ପ୍ରସ୍ତୁତ ଦଉଡ଼ି ଷ୍ଟିଲ୍ ଦଉଡ଼ିଠାରୁ ମଧ୍ୟ ଅଧିକ ଶକ୍ତ। ଯେହେତୁ ଏଇଟା ବହୁତ ଶକ୍ତ, ସେଥିପାଇଁକି ଏଥିରୁ ଘରେ ବ୍ୟବହାର କରିବା ପାଇଁ ଭିନ୍ନ ଭିନ୍ନ ମୋଟେଇର ଦଉଡ଼ି, ପର୍ବତ ଆରୋହଣ ପାଇଁ ବ୍ୟବହୃତ ଦଉଡ଼ି, ଆକାଶତା ମାନେ ଯେଉଁଟାକୁ ପ୍ୟାରାଚୁଟ୍ କୁହନ୍ତି ବା ପର୍ବତାରୋହଣରେ ବ୍ୟବହୃତ ଦଉଡ଼ି ପ୍ରସ୍ତୁତ କରାଯାଏ। ନାଇଲନ୍ର ଉଚ୍ଚମାନର ସ୍ଥିତିସ୍ଥାପକତା ମାନେ କ'ଣ, ଇଲାଷ୍ଟିକ୍ ହେଲା। ଯେହେତୁ ଏଇଟା ହାଇଲି ଇଲାଷ୍ଟିକ୍, ସେଥିପାଇଁକି ତାକୁ ବିଭିନ୍ନ ପ୍ରକାରର ଇଲାଷ୍ଟିକ୍ ଦଉଡ଼ି ହେଉ କି କାର୍ର ସିଟ୍ ବେଲ୍ଟ, ତମ୍ବୁର କପଡ଼ା, ଟୁଥବ୍ରଶ, ବ୍ୟାଗ୍ ଏଗୁଡ଼ାକର ସବୁ ୟୁଜ୍ କରାଯାଏ। ତା ଛଡ଼ା ଯେହେତୁ ଏଇଟା ବହୁତ ଶକ୍ତ ବା ଷ୍ଟ୍ରଙ୍ଗ, ସେଥିପାଇଁ ଏହାକୁ ବିଭିନ୍ନ ମେସିନ୍ର ପାର୍ଟରେ ବି ୟୁଜ୍ କରାଯାଏ, ଯନ୍ତ୍ରାଂଶ। ଠିକ୍ ଅଛି, ଏହା ଛଡ଼ା ଆମର ନାଇଲନ୍ରେ ଛତାକନା, ମୋଜା, ଗଞ୍ଜି, ଜାଲ ସୂତା, ବଂଶୀ କଣ୍ଟା ପାଇଁ ସୂତା ବିକ୍ରି ହୁଏ, ସେହି ସୂତା ସବୁ ନାଇଲନ୍ରୁ ତିଆରି ହୋଇଥାଏ। ଆଉ ଆମ ମଟର ଟାୟାର, କନଭେୟର ବେଲ୍ଟ ଏଗୁଡ଼ା ମଧ୍ୟ ନାଇଲନ୍ରୁ ତିଆରି ହୋଇଥାଏ। ନାଇଲନ୍ ସୂତା, ଉଲ୍ ମିଶ୍ରିତ କପଡ଼ା, ମଜବୁତ ଓ ଦୀର୍ଘକାଳ ସ୍ଥାୟୀ। ଏହି ମିଶ୍ରିତ କପଡ଼ାରୁ ସ୍ୱେଟର, ପୋଷାକନା, କମ୍ବଳ, ଗାଲିଚା ମାନେ କାର୍ପେଟ ଏଗୁଡ଼ା ସବୁ ପ୍ରସ୍ତୁତ କରନ୍ତି। ତାହେଲେ ନାଇଲନ୍ ଆଉ ଉଲ୍ ଯଦି ମିଶିବ ସେଇଟା ଆମର ବହୁତ ଷ୍ଟ୍ରଙ୍ଗ ହୋଇଯାଏ। ଏହି ତନ୍ତୁର ଜଳ ଅବଶୋଷଣ ଶକ୍ତି ଖୁବ୍ କମ୍, ତେଣୁ ଏଥିରେ ତିଆରି ଜାଲ, ମଶାରୀ, ତମ୍ବୁକନା, ବ୍ୟାଗ୍ ଆଦି ଓଦା ହେଲେ ଶୀଘ୍ର ଶୁଖିଯାଏ। ତାହେଲେ ଯେହେତୁ ଏ ଜଳ ଅବଶୋଷଣ କରେନି, ଯଦି ଏଇଟା ନିଜ ଭିତରକୁ ଜଳ ଅବଶୋଷଣ କରିଥାନ୍ତା ତାହେଲେ ଏଇଟା ଶୁଖିବାକୁ ଡେରି ହେଇଥାନ୍ତା ଆଉ ଜଲ୍ଦି ନଷ୍ଟ ହୋଇଯାଇଥାନ୍ତା। କିନ୍ତୁ ଏଇଟା ଷ୍ଟ୍ରଙ୍ଗ ଆଉ ଜଳ ଯେହେତୁ ନିଜ ଭିତରକୁ ସେ ଆବଜର୍ଭ କରେନି ସେଥିପାଇଁ କି ଏଇଟା ଜଲ୍ଦି ଶୁଖିଯାଏ। ଧୋଇବା ସମୟରେ ଘଷିବା ଦ୍ୱାରା ଫିମ୍ପି ମାନେ ଯେଉଁଟାକୁ ଫଙ୍ଗସ୍ କୁହନ୍ତି, ବ୍ୟାକ୍ଟେରିଆ, ଅସରପା ଦ୍ୱାରା ନାଇଲନ୍ ବସ୍ତ୍ରର କ୍ଷୟ ହୁଏ ନାହିଁ। ତାହେଲେ ତୁମେ ଜାଣିଲ ନାଇଲନ୍ ବସ୍ତ୍ର ଏମିତି ଗୋଟେ ବସ୍ତ୍ର ଯେଉଁଟାକି ବହୁତ ଶକ୍ତ, ସେଥିପାଇଁ ତାକୁ ଆକାଶତା, ପ୍ୟାରାଚୁଟ୍ରେ ମଧ୍ୟ ବ୍ୟବହାର କରାଯାଏ। ଆଉ ପଟେ କ'ଣ, ତା'ର ଜଳ ଅବଶୋଷଣ ଶକ୍ତି କମ୍, ସେଥିପାଇଁ କି ସେଇଟା ଓଦା ହେଲେ ଶୀଘ୍ର ନଷ୍ଟ ହୁଏ ନାହିଁ, ଜଲ୍ଦି ଶୁଖିଯାଏ। ତା'ପରେ ସ୍ୱେଟର ଏଗୁଡ଼ା ସବୁ, ଗାଲିଚା, କମ୍ବଳ ଏଗୁଡ଼ା ସବୁ ବୁଣାଯାଏ। ତା'ପରେ ଆମର ବଂଶୀ କଣ୍ଟା, ଜାଲ ସୂତା, ଛତା କନା ଏଗୁଡ଼ାକ ମଧ୍ୟ ସେଥିରୁ ତିଆରି ହୋଇଥାଏ। ତା ଛଡ଼ା କାର୍ ସିଟ୍ ବେଲ୍ଟ, ଟୁଥବ୍ରଶ, ବ୍ୟାଗ୍ ଏଗୁଡ଼ାକ ମଧ୍ୟ ସବୁ ତିଆରି ହୋଇଥାଏ। ଇଲାଷ୍ଟିକ୍ ଯେହେତୁ ଏଇଟା, ସେଥିପାଇଁ କେତେରୁ ଇଲାଷ୍ଟିକ୍ ଦଉଡ଼ି ମଧ୍ୟ ତିଆରି ହୋଇଥାଏ। ତା ଏଇଟା ଗଲା ଆମର ନାଇଲନ୍ କଥା। ଏବେ ଆସିଲା ଆମର ପଲିଷ୍ଟର। ଠିକ୍ ଅଛି, ତାହେଲେ ଆମର ପଲିଷ୍ଟର କେଉଁଠୁ ତିଆରି ହୁଏ, ବିଭିନ୍ନ ପ୍ରକାର ଫୁଲ ଓ ପାଚିଲା ଫଳର ବାସ୍ନା ସେଗୁଡ଼ିକରେ ଥିବା ଭିନ୍ନ ଭିନ୍ନ ଇଷ୍ଟର ନାମକ ରାସାୟନିକ ଯୌଗିକ ଯୋଗୁଁ ହୋଇଥାଏ। ତାହେଲେ ଆମର ଯେଉଁ ଫୁଲ ଆଉ ପାଚିଲା ଫଳର ବାସ୍ନା କ'ଣ ପାଇଁ ଥାଏ, ଇଷ୍ଟର ପାଇଁ। ବିଭିନ୍ନ ପ୍ରକାର କୃତ୍ରିମ ଅତର ଏବଂ ଥଣ୍ଡା ପାନୀୟ ଓ ଅନ୍ୟାନ୍ୟ ଖାଦ୍ୟ ପଦାର୍ଥରେ ମିଶାଯାଉଥିବା ମନୁଷ୍ୟକୃତ ସୁଗନ୍ଧ ଦ୍ରବ୍ୟ ବା ଏସେନ୍ସ ମଧ୍ୟ ଭିନ୍ନ ଭିନ୍ନ ଇଷ୍ଟ ଅଟେ। ତାହେଲେ ଆମର ଯେଉଁ କୋଲ୍ଡ ଡ୍ରିଙ୍କ୍ସ ହେଉ କି ଆମର ସବୁ ସେଣ୍ଟସ୍ ହେଉ, ତା ଇଷ୍ଟର ମିଶାଯାଉଛି। ଇଷ୍ଟର ଗୋଟେ ଜିନିଷ ଯେଉଁଟାରେ କି ଫ୍ରୁଟି ସ୍ମେଲ୍ ଥାଏ। ଠିକ୍ ଅଛି, ପ୍ରକୃତିରେ ଅନେକ ଇଷ୍ଟର ଶ୍ରେଣୀଭୁକ୍ତ ଯୌଗିକ ଉପଲବ୍ଧ ହୁଏ, ଯେମିତି ସେଇଟା ମ୍ୟାନମେଡ଼୍, ସେମିତି ଆମର ନ୍ୟାଚୁରାଲ ବି ବହୁତ ଇଷ୍ଟର ମିଳେ। ଏତଦ୍ ବ୍ୟତୀତ ବିଜ୍ଞାନଗାରରେ ମଧ୍ୟ ଅନେକ ଇଷ୍ଟର ଯୌଗିକ ତିଆରି କରାଯାଏ। ଏହି ଇଷ୍ଟରକୁ ନେଇକି, ଇଷ୍ଟରକୁ ଯଦି ଏକକ ନେଇକି ଯେଉଁ ପଲିମର ଗଠିତ ହୁଏ ତାକୁ ଆମେ କୁହନ୍ତି କ'ଣ, ପଲିଷ୍ଟର। ତାହେଲେ ଇଷ୍ଟର ଜାଣିଲ, ଇଷ୍ଟର ଗୋଟେ ଏମିତିଆ ଜିନିଷ ଯାହାର କି ଭଲ ସୁଗନ୍ଧ ଜିନିଷ, ବହୁତ ଭଲ ବାସ୍ନା ଥାଏ, ଯେଉଁଟା ବିଜ୍ଞାନଗାରରେ ତିଆରି କରାଯାଏ। ତ ସେଇ ଇଷ୍ଟରକୁ ଏକକୁ ନେଇ ଯେଉଁ ପଲିମର ତିଆରି ହୁଏ ତାକୁ କୁହନ୍ତି ପଲିଷ୍ଟର। ଭିନ୍ନ ଭିନ୍ନ ପ୍ରକାର ପଲିଷ୍ଟର ବା ପଲିଷ୍ଟର
ଯୌଗିକ ବିଜ୍ଞାନାଗାରରେ ପ୍ରସ୍ତୁତ କରାଯାଉଛି। ସେଗୁଡ଼ିକ ମଧ୍ୟରୁ ଟେରିଲିନ୍ ଏକ ନିର୍ଦ୍ଦିଷ୍ଟ ପଲିଷ୍ଟର ଯୌଗିକ। ତାହେଲେ ତୁମେ ପଲିଷ୍ଟର ମାନେ କ'ଣ ବୁଝିଲ? ସେ ଗୋଟେ ପଲିଷ୍ଟର ଏକ୍ଜାମ୍ପଲ୍ ଦେଲା କ'ଣ ତୁମର ଟେରିଲିନ୍। ଟେରିଲିନ୍ର ଅନ୍ୟ ନାମ ହେଉଛି ଡେକ୍ରୋନ୍। ଏଇଟା ଗୋଟେ ସର୍ଟ କ୍ୱେଶ୍ଚିନ୍ ଆସେ, ଟେରିଲିନ୍ର ଅନ୍ୟ ନାମ କ'ଣ? ଟେରିଲିନ୍ର ଅନ୍ୟ ନାମ ହେଉଛି ଡେକ୍ରୋନ୍। ଖାତା ପେନ୍ ଧରିକି ରେଡ଼ି ହେଇକି ବସିଥାଅ, କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ଆସିଲେ ନୋଟ୍ କରିବ। ଖାଲି ଏମିତି ସିମ୍ପଲି ପଢ଼ି ଦେଇକି ଗଲେ କିଛି ହେବନି, ଯେତେ ତୁମେ ଲେଖିବ ତୁମର ସେତେ ଲଙ୍ଗ୍ ଲାଷ୍ଟିଂ ମୁଣ୍ଡରେ ବହୁତ ଦିନ ଯାଏଁ ମନେ ରହିବ। ଠିକ୍ ଅଛି, ତାହେଲେ ଟେରିଲିନ୍ର ଅନ୍ୟ ନାଁ କ'ଣ? ଡେକ୍ରୋନ୍। ଏବଂ ଏହା ଏକ କୃତ୍ରିମ ପଲିମର ଅଟେ, ଏଥିରୁ ମୁଖ୍ୟତଃ ସୂତା ତିଆରି କରାଯାଏ ଏବଂ ସେ ସୂତାରୁ ଟେରିଲିନ୍ ବସ୍ତ୍ର ବୁଣାଯାଏ। ଠିକ୍ ଅଛି, ତାହେଲେ ଏଇଟା ପଢ଼ିଲ ତୁମେ କ'ଣ? ପଲିଷ୍ଟର। ପଲିଷ୍ଟର କ'ଣ ଜାଣିପାରିଲ? ପଲିଷ୍ଟର ଅଣ୍ଡରରେ ଗୋଟେ ପଡ଼ିଲ ଟେରିଲିନ୍। ଏବେ ଆସ ଦେଖିବା ଟେରିଲିନ୍ ବସ୍ତ୍ରର କ'ଣ ବିଶେଷତ୍ୱ ବା ଉପଯୋଗିତା ରହିଛି। ଟେରିଲିନ୍ କପଡ଼ା ବହୁତ ମଜବୁତ ଆଉ ବହୁତ କାଳ ସ୍ଥାୟୀ ଅଟେ। ଏ ଯେଉଁ ଟେରିଲିନ୍ କପଡ଼ା, ଏଇଟା ବହୁତ ମଜବୁତ ଆଉ ବହୁତ ଦିନ ପର୍ଯ୍ୟନ୍ତ ସ୍ଥାୟୀ ଅଟେ। ଫିମ୍ପି, ଫଙ୍ଗସ, ବ୍ୟାକ୍ଟେରିଆ, ଅସରପା ଆଦି ଦ୍ୱାରା ଏହାର କ୍ଷୟ ହୁଏ ନାହିଁ। ଯେମିତି ଆମର ନାଇଲନ୍ ଫିମ୍ପି ବା ଫଙ୍ଗସ ଦ୍ୱାରା ନଷ୍ଟ ହେଉନଥିଲା, ଏକ୍ଜାକ୍ଟଲି ସେମିତି ଟେରିଲିନ୍ ବି ଫିମ୍ପି ବା ବ୍ୟାକ୍ଟେରିଆରେ ନଷ୍ଟ ହୁଏ ନାହିଁ। ତିଆରି କଲାବେଳେ ଯେଉଁ ରଙ୍ଗ ମିଶାଯାଇଥାଏ ତାହା ଚିରସ୍ଥାୟୀ ଅଟେ। ଯେମିତିକି ଆମ କଟନ୍ର କିଛି କଲର୍ ଯଦି ଲଗାଯାଇଥିବ ସେ କଲର୍ଟା ଫେଡ଼୍ କରିଯାଏ, କିନ୍ତୁ ଏଇ ଯେଉଁ ଟେରିଲିନ୍ ବସ୍ତ୍ରରେ ଷ୍ଟାର୍ଟିଂରୁ ଯେଉଁ କଲର୍ ଥିବ ତା କଲର୍ କେବେ ଫେଡ଼୍ କରିବନି, ତା ରଙ୍ଗ ଜମା ଛାଡ଼ିବନି, ସାବୁନ କିମ୍ବା ଡିଟର୍ଜେଣ୍ଟରେ ଶୀଘ୍ର ପରିଷ୍କାର ହୋଇଯାଏ। ଏହିଭଳିଆ କପଡ଼ା ସଫା କରିବାକୁ ତୁମକୁ ବେଶୀ ପରିଶ୍ରମ କରିବାକୁ ପଡ଼ିବ ନାହିଁ, ଏଇଟା କ'ଣ ହେଇଯିବ? ସାବୁନ ବା ସର୍ଫରେ ଜଲ୍ଦି ପରିଷ୍କାର ହୋଇଯିବ। ଧୋଇବା ସମୟରେ ଘଷିଲେ କ୍ଷୟ ହୁଏ ନାହିଁ। କିଛି କପଡ଼ା ଏମିତି ଥାଏ ବହୁତ ସଫ୍ଟ ମେଟେରିଆଲ୍, ଯେଉଁଟାକି ତୁମେ ଧୋଇଲା ବେଳେ ଯଦି ଘଷିଦେବ ସେଇଟା ତୁମର ଚିରିଯିବ, କିନ୍ତୁ ଏଇଟା ତାକୁ ଧୋଇଲା ବେଳେ ଯେତେ ଘଷିଲେ ବି ସେଇଟା ନଷ୍ଟ ହେବନି, ତା କଲର୍ ଫେଡ଼୍ ହେବନି, ଆର ଜଳ ଅବଶୋଷଣ ଶକ୍ତି କମ୍ ହୋଇଥିବାରୁ ଓଦା ହେଲେ ଶୀଘ୍ର ଶୁଖିଯାଏ। ଗୋଟେ ଗୋଟେ ତୁମର ସ୍କୁଲ ୟୁନିଫର୍ମ ଯେଉଁ ମେଟେରିଆଲ୍ ତିଆରି, ତାକୁ ଯଦି ତୁମେ ଓଦା ବି ପିନ୍ଧିକି ପଳେଇବ କିଛି ବାଟ ଗଲାବେଳେ ଶୁଖିଯାଇଥିବ, ତ ସେଇଟା ବି ଟେରିଲିନ୍ ଟାଇପ୍ ରହିଥାଏ। ଆଉ ଆକୁ ଆଇରନ୍ ବି ଦରକାର ହୁଏନି ଆଉ ଲୋଚାକାଚ ବି ହୁଏନି। ଏହି କପଡ଼ାର ପୋଷାକ ତିଆରି କଲାବେଳେ ଦରଜି ଇସ୍ତ୍ରୀ ଦ୍ୱାରା ଯେଉଁ ଭାଙ୍ଗ ଦେଇଥାଏ ତାହା ବହୁତ ଦିନ ପର୍ଯ୍ୟନ୍ତ ରହିଥାଏ, ତେଣୁ ଧୋଇସାରିବା ପରେ ଇସ୍ତ୍ରୀର ଆବଶ୍ୟକତା ପଡ଼େ ନାହିଁ। ଏହି ପ୍ରକୃତି ଯୋଗୁଁ ୱାଶ୍ ଆଣ୍ଡ ୱେର୍ ବା ଧୁଅ ବା ପିନ୍ଧ କପଡ଼ା ରୂପେ ବିବେଚିତ। ତାହେଲେ କେଉଁ କପଡ଼ା ଧୁଅ ଓ ପିନ୍ଧ ରୂପେ ବିବେଚିତ? ଟେରିଲିନ୍। କାହିଁକିନା ଏହା ବେଶୀ ଜଳ ଅବଶୋଷଣ କରେନି, ସେଥିପାଇଁ କିଏ କ'ଣ ଶୀଘ୍ର ଶୁଖିଯାଏ। କେତେଗୁଡ଼ା ପ୍ରଫିଟ୍ ହେଲାଣି ଦେଖ, ଧୋଇଲେ ନଷ୍ଟ ହେବନି, ଡିଟର୍ଜେଣ୍ଟରେ ଇଜିଲି ସଫା ହୋଇଯିବ, ବେଶୀ ଦିନ ଯାଏଁ ରହିବ, ଯାହା କଲର୍ ମିଶା ହୋଇଥିବ ସେଇ କଲର୍ଟା ଲଙ୍ଗ୍ ଲାଷ୍ଟିଂ ପୁରା, ଆଇରନ୍ ଦରକାର ନାହିଁ, ଲୋଚାକୋଚା ହେବ ନାହିଁ। ତାହେଲେ ଏଇଟା ତ ପଡ଼ିଲା ଆର ବିଶେଷତ୍ୱ, ତୁମେ ତାହେଲେ ଏବେ ତା'ର ପଜିଟିଭ୍ ସାଇଡ଼୍ ଗୁଡ଼ା ପଢ଼ିଲ। ତାହେଲେ ଉପରୋକ୍ତ ବିଶେଷତ୍ୱ ଯୋଗୁଁ ସମଗ୍ର ପୃଥିବୀରେ କପା, ସିଲ୍କ, ରେୟନ୍, ନାଇଲନ୍ ବସ୍ତ୍ର ଅପେକ୍ଷା ଟେରିଲିନ୍ ବସ୍ତ୍ର ଚାହିଦା। ତାହେଲେ ଏଗୁଡ଼ାକ ଯେତେ ବି କୃତ୍ରିମ ବସ୍ତ୍ର ସବୁ ଅଛି, କପା, ସିଲ୍କ, ରେୟନ୍, ନାଇଲନ୍, ସବୁଠୁ ଟେରିଲିନ୍ ବସ୍ତ୍ର ଚାହିଦା ଅଧିକ। କାହିଁକି ଅଧିକ ତୁମେ ଜାଣିପାରିଲ? ଏହି ବସ୍ତ୍ର ମୂଲ୍ୟ ମଧ୍ୟ ବିଶେଷ ଅଧିକ ନୁହେଁ, ସବୁଠୁ ବଡ଼ ପ୍ଲସ୍ ପଏଣ୍ଟ ହେଲା ଏଇଟା। ତାହେଲେ ଟେରିଲିନ୍ରେ ଆମର କପା ସୂତା ମିଶାଇକି ଟେରିକଟ୍ ତିଆରି କରନ୍ତି, ସେମିତି ଟେରିଲିନ୍ରେ ତୁମେ ଯଦି ଉଲ୍ ମିଶାଇବ ଆମର ଟେରି ଉଲ୍ ତିଆରି କରାଯାଇପାରିବ। ଠିକ୍ ଅଛି, ଏବେ ଆସିଲା ଆମର କ'ଣ ପେଟ୍ ପଲିଷ୍ଟର। ତାହେଲେ ପଲି ଏଥିଲିନ୍ ଟେରେଫଥାଲେଟ୍, PET ର ଫୁଲ୍ ଫର୍ମ ହେଉଛି କ'ଣ? ପେଟ୍ର ଫୁଲ୍ ଫର୍ମ ହେଲା ପଲି ଏଥିଲିନ୍ ଟେରେଫଥାଲେଟ୍ ବା ତାକୁ ପେଟ୍, ଅନ୍ୟ ଏକ ପଲିଷ୍ଟର। ତାହେଲେ ଯେମିତି ତୁମେ ଟେରିଲିନ୍ ଗୋଟେ ପଲିଷ୍ଟର ପଡ଼ିଲ, ସେମିତି ପେଟ୍ ଗୋଟେ ପଲିଷ୍ଟର। ବିଭିନ୍ନ ଜିନିଷ ରଖିବା ପାଇଁ ବ୍ୟବହୃତ ଆମର ବଟଲ, ଜାର୍, କେତେକ ପ୍ରକାର ବାସନକୁସନ, ଫଟୋ ଉଠାଇବା ଫିଲ୍ମ, ଅଡ଼ିଓ କ୍ୟାସେଟ୍ର ଟେପ୍, ପାଲ ବନ୍ଧା ଡଙ୍ଗାର ପାଲ, ଏଗୁଡ଼ା ସବୁ ପଲିଷ୍ଟର ତିଆରି ଥାଏ। ପାଲ ଟଣା ଡଙ୍ଗା ଦେଖିଥିବ ସେ ଯେଉଁ ପାଲଟା ତିଆରି ହେଇଛି ପେଟ୍ରୁ, ଆଉ ତା'ପରେ ଆମ ବଟଲ ଯାହା ରହିଲା, ତା'ପରେ ଚାର୍, ଏଗୁଡ଼ା ସବୁ କ'ଣ ତିଆରି ହେଇଥାଏ ଆମର ପେଟ୍ ପଲିଷ୍ଟରରୁ। ଠିକ୍ ଅଛି, ତା'ପରେ ଏବେ ଆସିଲା ଆମର ଏକ୍ରିଲିକ୍। ଏକ୍ରିଲିକ୍ ଅନ୍ୟ ଏକ ମନୁଷ୍ୟକୃତ ପଲିମର, ଏକ୍ରିଲିକ୍ ବି ଗୋଟେ ପଲିମର, ଏଥିରୁ ମୁଖ୍ୟତଃ ସୂତା ତିଆରି କରାଯାଏ। ଏକ୍ରିଲିକ୍ରୁ କ'ଣ ତିଆରି କରାଯାଏ? ସୂତା। ଏକ୍ରିଲିକ୍ ତନ୍ତୁ ତଥା ସୂତା ଦେଖିବାକୁ ଉଲ୍ ବା ପଶମ ତନ୍ତୁ ଭଳି। ଏଇ ଏକ୍ରିଲିକ୍ଟା ଦେଖାଯାଏ କାହା ଭଳିଆ? ଉଲ୍ ଭଳିଆ ଦେଖାଯାଏ, କିନ୍ତୁ ଉଲ୍ ନୁହଁ, ତେଣୁ ଏହାକୁ କୃତ୍ରିମ ଉଲ୍ କୁହାଯାଏ। ତାହେଲେ କୃତ୍ରିମ ଉଲ୍ କାହାକୁ କୁହାଯାଏ? ଏକ୍ରିଲିକ୍। ଏ ପଏଣ୍ଟଟାକୁ ବି ନୋଟ୍ କର, ତୁମ କ୍ୱେଶ୍ଚିନ୍ ସର୍ଟ କ୍ୱେଶ୍ଚିନ୍ ଆସିବ, କୃତ୍ରିମ ଉଲ୍ କାହାକୁ କୁହାଯାଏ? ଏକ୍ରିଲିକ୍। ପ୍ରାକୃତିକ ଉଲ୍ରେ ବୁଣା ଯାଇଥିବା କମ୍ବଳ ପୋଷାକ ତୁଳନାରେ ଏକ୍ରିଲିକ୍ ତନ୍ତୁରେ ବୁଣା ଯାଇଥିବା କମ୍ବଳ ପୋଷାକର ମୂଲ୍ୟ ଅପେକ୍ଷାକୃତ କମ୍। ତୁମେ ଯଦି ପୁରା ପ୍ରାକୃତିକ ଯେଉଁଟା ପୁରା ପିଓର ଉଲ୍ରେ ଯଦି ବୁଣା ଯାଇଥିବା କମ୍ବଳ ପୋଷାକ ଆଣିବ, ତାହେଲେ ତୁମକୁ ଯେତିକି ପଇସା ଖର୍ଚ୍ଚ କରିବାକୁ ପଡ଼ିବ ଏଇ ଏକ୍ରିଲିକ୍ରୁ ଯେଉଁଟା ତିଆରି ହୋଇଥିବ ସେଥିପାଇଁ ତୁମକୁ କମ୍ ଖର୍ଚ୍ଚ କରିବାକୁ ପଡ଼ିବ। ବର୍ତ୍ତମାନ ବଜାରରେ ଉପଲବ୍ଧ ହେଉଥିବା ଅଧିକାଂଶ ଶୀତ ବସ୍ତ୍ର ଏକ୍ରିଲିକ୍ ତନ୍ତୁରେ ତିଆରି।
ଟେରିଲିନ୍ ବସ୍ତ୍ର ଭଳି ଏକ୍ରିଲିକ୍କୁ ବି ବହୁତ ଆଦୃତ କରାଯାଇଛି। ତାହେଲେ ଏକ୍ରିଲିକ୍ କଥା ଜାଣିଲ, ଏକ୍ରିଲିକ୍ ହେଉଛି ଆମର ଉଲ୍ ଭଳିଆ ଦେଖାଇବାକୁ, ତାକୁ ସେଥିପାଇଁ କୃତ୍ରିମ ଉଲ୍ କୁହନ୍ତି। ଏଥିରୁ ଶୀତ ବସ୍ତ୍ର ତିଆରି କରାଯାଏ, ଏଥିରୁ ଯେଉଁ ଶୀତ ବସ୍ତ୍ର ତିଆରି କରାଯାଏ କୃତ୍ରିମ ଉଲ୍ ତିଆରି କରା ଶୀତ ବସ୍ତ୍ର ତୁଳନାରେ ମୂଲ୍ୟ ଅପେକ୍ଷିତ କମ୍। ତାପରେ ଦେଖ ଏଠି ଆମର ଦେଇଛି କେଉଁଟିକୁ କିପରି ଚିହ୍ନିବ, ଦୀପ କିମ୍ବା ମହମବତୀ ଶିଖାରେ ଖଣ୍ଡେ ସୂତା ଜାଳିଲେ। ତୁମକୁ ଯଦି ସବୁ ଏଇ ସୂତା ଦିଆଯାଇଛି, ତୁମେ ତାକୁ ଦୀପରେ ଦୀପ କିମ୍ବା ମହମବତୀ ଶିଖାରେ ଜଳେଇବ, ଅଗ୍ନି ସଂସ୍ପର୍ଶରେ ଆଣିବ, ତାହେଲେ କ'ଣ ହେବ? ତାହେଲେ କଟନ୍ର ଯଦି କପା ସୂତାରେ ତୁମେ ଖଣ୍ଡେ ସୂତା ନେଇକି ଦେଖେଇବ, ତାହେଲେ ସେ ଦେଖିବ ଶିଖା ସହ ଜଳିବ, ପୋଡ଼ିଗଲେ ପାଉଁଶ ସୃଷ୍ଟି ହେବ। ସିଲ୍କ ବା ରେଶମ ଯଦି ଦେଖେଇବ, ତାହେଲେ ଦେଖିବ ସେ ଆସ୍ତେ ଆସ୍ତେ ଜଳିବ, କେଶ ଭଳି ପୋଡ଼ା ଗନ୍ଧ ହେବ, ଜଳି ସାରିବା ପରେ କମ୍ ପାଉଁଶ ମିଳିବ। ଉଲ୍ର ବି ସେମ୍। ତାପରେ ଆସିଲେ ରେୟନ୍, କ'ଣ ତତ୍କ୍ଷଣ ରେୟନ୍ ଜିନିଷ ଯେଇଥିବ ହଠାତ୍ ଜଳିବ, କାଗଜ ପୋଡ଼ିଗଲେ ଯେମିତି ଗନ୍ଧ ହୁଏ ସେମିତି ଗନ୍ଧ ହେବ। ଆଉ ନାଇଲନ୍ ଯିଏ ରହିଲା ସେ ଲେଟ୍ରେ ଜଳିବ, କେଶ ପୋଡ଼ା ଗନ୍ଧ ହେବ, ସଙ୍କୁଚିତ ହୋଇ କଠିନ ଗଣ୍ଠି ସୃଷ୍ଟି ହୁଏ। ତୁମେ ଯେତେବେଳେ ପଲିଥିନ୍ ପୋଡ଼ିଥିବ ଦେଖିଥିବ, ସେଟା ଜଳିଗଲା ପରେ କିନ୍ତୁ ଜାକି ହେଇକି ପୁରା ଗଣ୍ଠି ହେଇଯାଏ, ନାଇଲନ୍ ବି ସେଇଭଳିଆ। ଆଉ ପଲିଷ୍ଟର୍ଟା ବି ବିଳମ୍ବରେ ଜଳିବ, କଳା ଧୂଆଁ ବାହାରିବ, ସେଥିରେ ବି କଠିନ ଗଣ୍ଠି ସୃଷ୍ଟି ହେବ। ଆଉ ଏକ୍ରିଲିକ୍ ଯେଉଁଟା ପଡ଼ିଲା କୃତ୍ରିମ ଉଲ୍, ସେଇଟା ବି କଳା ଧୂଆଁ ସହିତ ଜଳିବ, ସଙ୍କୁଚିତ ହୋଇ କଳା ରଙ୍ଗର କଠିନ ଗଣ୍ଠି ସୃଷ୍ଟି ହେବ। ତାହେଲେ ତୁମେ ସବୁ ଏସବୁ ପରୀକ୍ଷାକୁ ଦେଖି ଜାଣିପାରିବ ତୁମେ କେଉଁ ସୂତାରେ ଅଗ୍ନି ସଂସ୍ପର୍ଶରେ ଆଣିଥିଲ ବୋଲି। ତାହେଲେ ଏବେ ଦେଖ, ପଲିମର୍ କୃତ୍ରିମ ବା ସଂଶ୍ଳେଷିତ ଯେଉଁଟା, ସେଇ ପଲିମର୍ ତନ୍ତୁଗୁଡ଼ିକର ସୁବିଧା କ'ଣ ସବୁ ରହିଛି, ଅସୁବିଧା କ'ଣ ସବୁ ରହିଛି। ସବୁ ଜିନିଷର କିଛି ନା କିଛି ପଜିଟିଭ୍ ସାଇଡ଼୍ ବି ଥାଏ, ନେଗେଟିଭ୍ ସାଇଡ଼୍ ବି ଥାଏ। ସେମିତି ଆମର ଯେଉଁ ପଲିମର୍, ତା ତ କେତେ ଗୁଡ଼ା ମେରିଟ୍ ସବୁ ପଡ଼ିଲ, କମ୍ ଖର୍ଚ୍ଚ ହୁଏ, ତାପରକୁ ଆଇରନ୍ ଦେବାକୁ ପଡ଼େନି, ଶୀଘ୍ର ଶୁଖିଯାଏ, ଶସ୍ତାରେ ମିଳେ, ଏତେ ଗୁଡ଼ାକ ତା'ର ସୁବିଧା ଥିଲେ ବି ତା'ର କିଛି ନା କିଛି ଅସୁବିଧା ଅଛି। ତାହେଲେ ଚାଲ ଆମେ ଦେଖିବା ଏହାର ସବୁ କ'ଣ ସୁବିଧା କ'ଣ ସବୁ ଅସୁବିଧା। ତାହେଲେ ସୁବିଧା ହେଲା ଏହିକି ଯେ ଏଇଟା ପ୍ରାକୃତିକ କଞ୍ଚାମାଲ ଉପରେ ନିର୍ଭର କରେ ନାହିଁ, ଏଣୁ ବହୁ ପରିମାଣରେ ପ୍ରସ୍ତୁତ କରାଯାଉଥିବାରୁ ପଲିମର ତନ୍ତୁ ତିଆରି ବସ୍ତ୍ର ଶସ୍ତା ଦରରେ ମିଳୁଛି। କିନ୍ତୁ ଆମର ପ୍ରାକୃତିକ ଯେଉଁଟା ରହିଲା, ଯେଉଁଟାକି କପା ସୂତା, ରେଶମ ହେଉ କି ପଶମ ହେଉ, ଏଗୁଡ଼ାକର ବହୁତ ଖର୍ଚ୍ଚ ହୁଏ, କାହିଁକି ନା ଏହାର ଉତ୍ପାଦନ ବହୁତ କମ୍ ପରିମାଣରେ ହୁଏ। ଆମର ଯେଉଁ ରେଶମ ସୂତା କଟାଯାଏ ରେଶମ କୀଟରୁ, ସେଇଟା ଭାବ କେତେ ଟାଇମ୍ ୱେଟ୍ କଲାପରେ ଆମେ କେତେ କମ୍ ପରିମାଣର ସୂତା ପାଇବା। କିନ୍ତୁ ଯେଉଁଟା ଆମର ପ୍ରାକୃତିକ କଞ୍ଚାମାଲ ଉପରେ ନିର୍ଭର କରୁନଥିବ, ସେଥିରେ ଆମକୁ କମ୍ ଖର୍ଚ୍ଚ କରିବାକୁ ପଡ଼ିବ, ସେଇଟା ଆମର ବହୁତ ପରିମାଣରେ ଉପଲବ୍ଧ ହେବ, ସେଥିପାଇଁକି ଆମକୁ ସେଥିରେ କମ୍ ଖର୍ଚ୍ଚ କରିବାକୁ ପଡ଼ିବ। ତାହେଲେ ଏଇଟା ଗୋଟେ ହେଲା ପଜିଟିଭ୍ ସାଇଡ଼। ଆଉ ଗୋଟେ କ'ଣ ଦେଖ, ପଲିମର ତନ୍ତୁ ତିଆରି ବସ୍ତ୍ର ମଜବୁତ, ଦୀର୍ଘକାଳ ସ୍ଥାୟୀ, ଧୋଇବା ସହଜ, ଧୋଇବା ପାଇଁ କିଛି କଷ୍ଟ କରିବାକୁ ପଡ଼େନି, କେବଳ ଡିଟର୍ଜେଣ୍ଟ ଟିକେ ପକାଇଦେଲେ ସେ ତା'ର ଅଟୋମେଟିକ୍ ସଫା ହେଇଯାଏ, ଲୋଚା କୋଚା ହୁଏନି, ସେଥିପାଇଁକି ଆଇରନ୍ ନକରି ବି ପିନ୍ଧିପାରିବ। ଏତଦ୍ ବ୍ୟତୀତ ଦେଖିବାକୁ ପୁରା ଚକଚକ୍ ଆଉ ସବୁ କଲର୍ର ଆଭେଲେବୁଲ୍, ଏଇଟା ପୁଣି ପ୍ଲସ୍ ସାଇନ୍। ତା'ପରେ ଫିମ୍ପି, ବ୍ୟାକ୍ଟେରିଆ, ଅସରପା, ଅମ୍ଳ, କ୍ଷାର ଆଦି ଦ୍ୱାରା ମଧ୍ୟ ଏଇଟା ନଷ୍ଟ ହେବ ନାହିଁ, ଏଇଟା ବି ଗୋଟେ ପ୍ଲସ୍ ସାଇନ୍ ଗଲା। ତା'ପରେ ପଲିମର ବସ୍ତ୍ରଗୁଡ଼ିକ ମୂଲ୍ୟ ହେଉଛି ଶସ୍ତା, ସେଥିପାଇଁକି ସବୁ ଶ୍ରେଣୀର ଲୋକମାନେ ଏହାକୁ କିଣିବାକୁ ସମର୍ଥ ହୋଇଥାନ୍ତି। ତାହେଲେ ଏଇଟା ସବୁ ହେଲା ସୁବିଧା। ତାହେଲେ କ'ଣ, ଆଇରନ୍ ଦେବାକୁ ପଡ଼େନି, ନଷ୍ଟ ହୁଏନି, ଦୀର୍ଘକାଳ ସ୍ଥାୟୀ, କଲର୍ ଫେଡ଼୍ ହୁଏନି, ଦେଖିବାକୁ ଚକଚକ୍ କରେ, ଶସ୍ତାରେ ମିଳେ, ପ୍ରାକୃତିକ କଞ୍ଚାମାଲ ଉପରେ ନିର୍ଭର କରେନି, ଏଗୁଡ଼ା ଗଲା ତା'ର ସୁବିଧା। ତାହେଲେ ସେମିତି ଅସୁବିଧା କ'ଣ ଅଛି ଦେଖ, ଅସୁବିଧା ଏଇଟା ହେଲା ଯେ ଖରାଦିନେ ପଲିମର ବସ୍ତ୍ର ପିନ୍ଧିଲେ ଅସ୍ୱସ୍ତିକର ଲାଗେ, କାରଣ ଏଗୁଡ଼ିକ ଝାଳ ଅବଶୋଷଣ କରିପାରନ୍ତି ନାହିଁ। ତାହେଲେ ତୁମକୁ ଆଗରୁ ବି କହିଛି, ଯେହେତୁ ଜଳକୁ ଅବଶୋଷଣ କରିପାରନ୍ତି ନାହିଁ, ସେଥିପାଇଁକି ଏଇଟା କ'ଣ ହୁଏ, ଆମର ଜଲ୍ଦି ଶୁଖିଯାଏ। ତାହେଲେ ସେଇଟା ଯେମିତି ପଜିଟିଭ୍ ସାଇଡ଼, ସେଇଟା ବି ନେଗେଟିଭ୍ ସାଇଡ଼। କାହିଁକି କହିଲ, ଖରାଦିନେ ଯଦି ଆମର ଝାଳ ଅବଜର୍ଭ ହେବନି, ତାହେଲେ ଆମକୁ ଭଲ ଲାଗିବନି, ଅକଲ ଲାଗିବ। କିନ୍ତୁ ତୁମେ ଯଦି କଟନ୍ର ଗୋଟେ ଡ୍ରେସ୍ଟେ ପିନ୍ଧ ଖରାଦିନେ, ସେଟା ତୁମ ଝାଳ ସେଥିରେ ମରିଯିବ, ଆଉ ଝାଳଟା ସେ କପଡ଼ାଟା ଟାଣି ହେଇଗଲା ପରେ ତୁମକୁ ଥଣ୍ଡା ଲାଗିବ। କିନ୍ତୁ ଏ ଯେଉଁ ପଲିମର ରହିଲା, ସେ ଝାଳ ଟାଣିପାରିବନି, ସେଥିପାଇଁକି ତୁମକୁ ଅସ୍ୱସ୍ତିକର ଲାଗିବ। ଆଉ ଗୋଟେ ଦେଖ, ପଲିମର ବସ୍ତ୍ର ପିନ୍ଧିକି ବିଜ୍ଞାନଗାରରେ କାମ କରିବା କିମ୍ବା ରୋଷେଇ କରିବା ଅତ୍ୟନ୍ତ ବିପଦଜନକ। ତାହେଲେ ପଲିମରରେ ନିଆଁ ଲାଗିଲେ କ'ଣ ହେଲା, ତୁମକୁ ପ୍ରିଭିୟସ୍ ବକ୍ସରେ ମୁଁ ଦେଖେଇଲି, ସେଇଟା ପୁରା କ'ଣ ହେବ କହିଲ, ଏକରେ ତ ସଡନ୍ ନିଆଁ ଲାଗିବ, ସେଥିରେ ନିଆଁ ଲାଗିଲେ ଏଗୁଡ଼ିକ ତରଳି ଯାଇକି ଶରୀର ଚର୍ମ ମାଂସ ସହ ଲାଖି ହେଇକି ରହିଯିବ, ଯାହାଫଳରେ ଚିକିତ୍ସାର ଅସୁବିଧା ହୁଏ, ପୋଡ଼ାଘା ଶୁଖିବାରେ ବିଳମ୍ବ ହୁଏ। ଯଦି ତୁମେ ପଲିମର ପିଞ୍ଚ, ତାହେଲେ ସେଇଟା କ'ଣ ହେବ, ହଠାତ୍ ନିଆଁ ଲାଗିବ, ଆଉ ସେଇଟା ଲୋଚା କୋଚା ହେଇକି ଗଣ୍ଠି ହେଇକି ପୁରା ଚର୍ମରେ ଲାଗିଯିବ। ମାନେ ତୁମେ ଯେତେବେଳେ ସେଇଟାକୁ କାଢ଼ିବ, ତା ସହିତ ତୁମ ମାଂସ ବି ଉଠିଯିବ, ସେଥିପାଇଁ ବହୁତ କଷ୍ଟ ହୁଏ, ଆଉ ପୋଡ଼ାଘାଟା ବି ଜଲ୍ଦି ଶୁଖେନି। କିନ୍ତୁ କଟନ୍ରେ ଏସବୁ ଅସୁବିଧା ଦେଖିବାକୁ ମିଳେନି। ତାହେଲେ ତୁମେ ଦେଖିଲ ପଲିମର ବସ୍ତ୍ରର ସୁବିଧା କ'ଣ ଅସୁବିଧା କ'ଣ, ଆଇ ହୋପ୍ କି ତୁମମାନେ ସବୁ ବୁଝିପାରିଥିବ। ବାକି ଯାହା ରହିଲା ମୁଁ ନେକ୍ସଟ କ୍ଲାସ୍ରେ ଡିସ୍କସନ୍ କରିବା। ଯଦି ଭିଡ଼ିଓଟି ତୁମ ପାଇଁ ହେଲ୍ପଫୁଲ୍ ହେଉଛି, ତାହେଲେ ପ୍ଲିଜ୍ ଲାଇକ୍ କର, କିଛି ଡାଉଟ୍ ରହିଲେ କମେଣ୍ଟ ସେକ୍ସନ୍ରେ କମେଣ୍ଟ କର। ଥ୍ୟାଙ୍କ ୟୁ।